Welcome back to GAGPAP. Behind ର ଓଡ଼ିଆ ଅର୍ଥ ହେଲା ପଛକୁ, ପଛରେ। ଏହି behind ପ୍ରିପୋଜିସନ ଶବ୍ଦଟିକୁ ପୋଜିସନ ଅର୍ଥାତ୍ ସ୍ଥିତି ବା ଅବସ୍ଥିତିକୁ ଦର୍ଶାଇବା ପାଇଁ ୟୁଜ୍ କରାଯାଏ। ଫର ଏକ୍ସାମ୍ପଲ, ଦି ବ୍ଲୁ ବଲ୍ ଇଜ୍ ବିହାଇଣ୍ଡ ଦି ୟେଲୋ ବକ୍ସ। ନୀଳ ବର୍ଣ୍ଣର ପେଣ୍ଡୁ ହଳଦିଆ ବାକ୍ସ ପଛରେ ଅଛି। ବଲ୍ଟି ଯେଉଁଭଳି ହଳଦିଆ ବାକ୍ସର ପଛରେ ଅବସ୍ଥିତ ଅଛି, ଠିକ୍ ସେହିଭଳି କେହି ବା କୌଣସି ବସ୍ତୁ କାହା ପଛରେ ଅବସ୍ଥିତ ଥିଲେ ସେହି କ୍ଷେତ୍ରରେ ଆମେ ପ୍ରିପୋଜିସନ ବିହାଇଣ୍ଡ ଶବ୍ଦଟିକୁ ୟୁଜ୍ କରିଥାଉ। ଏବେ ଏହାର ଆଉ କେତେକ ବ୍ୟବହାର ଗୁଡ଼ିକ ଦେଖିନେବା। ସ୍ପେଶାଲ ପୋଜିସନ, ସ୍ଥାନିକ ଅବସ୍ଥିତି। ଦି ବୁକ୍ ଇଜ୍ ବିହାଇଣ୍ଡ ଦି ଲ୍ୟାମ୍ପ ଅନ୍ ଦି ଟେବୁଲ। ଟେବୁଲ ଉପରେ ଥିବା ଦୀପ ପଛରେ ବହି ଅଛି। ଟେମ୍ପୋରାଲ ପୋଜିସନ, କ୍ଷଣିକ ଅବସ୍ଥିତି ଦର୍ଶାଇବା। ଦି ପ୍ରୋଜେକ୍ଟ ଇଜ୍ ବିହାଇଣ୍ଡ ସିଡ୍ୟୁଲ। ପ୍ରକଳ୍ପ କାର୍ଯ୍ୟ ନିର୍ଘଣ୍ଟ ପଛରେ ଅଛି। ସପୋର୍ଟ ଅର୍ ବେକିଂ, ସମର୍ଥନ କିମ୍ବା ସହାୟତା କରିବାର ଦର୍ଶାଇବା। ଦି କମ୍ପାନୀ ହାଜ୍ ଷ୍ଟ୍ରଙ୍ଗ ଫାଇନାନ୍ସିଆଲ ବେକିଂ ବିହାଇଣ୍ଡ ଇଟ୍। କମ୍ପାନୀ ଏହାର ପଛରେ ଆର୍ଥିକ ସହାୟତା ଦୃଢ଼ ଅଧିକାର ରଖିଛି। ଇନଫିରିୟରିଟି ଅର୍ ସବଅର୍ଡିନେସନ, ନିକୃଷ୍ଟତା ବା ବାଧ୍ୟତା। He is afraid of falling behind in his career. ସେ ନିଜ ଜୀବିକା ନିର୍ବାହ ଉପାୟ ମଧ୍ୟରେ ପଛକୁ ପଡ଼ିଯିବାରୁ ତ୍ରସ୍ତ ହେଲେ। ଫଲୋଇଂ ଅର୍ ଆଫ୍ଟର, ପରେ କିମ୍ବା ପଛରେ ଇତ୍ୟାଦି ଦର୍ଶାଇବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ଦି ଚିଲଡ୍ରେନ୍ ଲାଇନ୍ଡ ଅପ୍ ବିହାଇଣ୍ଡ ଦେୟାର ଟିଚର। ପିଲାମାନେ ସେମାନଙ୍କ ଶିକ୍ଷକଙ୍କ ପଛରେ ଧାଡ଼ି ବାନ୍ଧିଲେ। ଡାଇରେକ୍ସନ ଅର୍ ଫୋକସ୍, ଦିଗ କିମ୍ବା ସୁସ୍ପଷ୍ଟ ରୂପେ ଦୃଶ୍ୟମାନ ହେଉଥିବା ସୀମା। ଦି ଷ୍ଟ୍ରିଟ୍ ଷ୍ଟ୍ରେଚେଡ୍ ଇନଟୁ ଦି ଡିଷ୍ଟାନ୍ସ ବିହାଇଣ୍ଡ ଆଜ୍। ରାସ୍ତାଟି ଆମ ପଛରେ ବ୍ୟବଧାନ ଆଡ଼କୁ ବିସ୍ତାର କଲା। ଗାଇଜ୍, ଠିକ୍ ଏହି ଶବ୍ଦ ଭଳି ଅତି ସହଜ ମେଥଡରେ ପ୍ରତ୍ୟେକ ପ୍ରିପୋଜିସନ ଶବ୍ଦ ଗୁଡ଼ିକର ଓଡ଼ିଆ ଅର୍ଥ ଏବଂ ପ୍ରୟୋଗ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମେ ଅପଲୋଡ୍ କରୁଥିବା ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଅଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ନିଜର ସାଙ୍ଗସାଥୀମାନଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ନିହାତି ସେୟାର କରନ୍ତୁ।